ମାଇ ଛେଳିଟି କହୁଛି ତ ହାଏ ସାଙ୍ଗମାନେ, ମୁଁ କ'ଣ ହେଇଛି ନା, ମୁଁ ଟିକେ ଜଙ୍ଗଲକୁ ଯାଇଥିଲି। ଜଙ୍ଗଲରେ ଦୁଇଟା ଛେଳି ଚରୁଥିଲେ। ପୁରୁଷ ଛେଳିଟି ମାଇ ଛେଳିଟିକି ପ୍ରପୋଜ୍ କରୁଛି। ତାଙ୍କ ଭିତରେ ବାର୍ତ୍ତାଳାପ ଚାଲିଛି। ଆଉ ମାଇ ଛେଳିଟି ତାକୁ ମନା କରୁଛି। ତ ତାଙ୍କ ଭିତରେ କେମିତି ବାର୍ତ୍ତାଳାପ ଚାଲିଛି? ପୁରୁଷ ଛେଳିଟି ଫାଷ୍ଟ ପ୍ରପୋଜ୍ କରୁଛି। କେମିତି ପ୍ରପୋଜ୍ କରୁଛି? ମାଇ ଛେଳିଟି କହୁଛି ପୁରୁଷ ଛେଳିଟି ତାପରେ କ'ଣ କହୁଛି? ମାଇ ଛେଳିଟି ତାକୁ ଦେଖିକି ସିଏ ମୋତେ କିଛି ଗୋଟେ ରିଆକ୍ସନ୍ କରିବ ବୋଲି ଭାବିକି ମାଇ ଛେଳିଟି କ'ଣ କରୁଛି ନା, ପୁରୁଷ ଛେଳିଟି ମାଇ ଛେଳି ଯେତେବେଳେ ବାରମ୍ବାର ମନା କରୁଛି, ସେ କ'ଣ କରୁଛି ନା, ତା ପାଖକୁ ଜୋର ଜବରଦସ୍ତି ଦୌଡ଼ିକି ପଳାଉଛି। ଆଉ ତାକୁ ଆଟାକ୍ କରିବା ବୋଲି ଚେଷ୍ଟା କରୁଛି। କେମିତି ଆଟାକ୍ କରେ? ମାଇ ଛେଳିଟି ଚିତ୍କାର କରିକି ଦୌଡ଼ୁଛି ତା ପଛରେ ଆଗରେ। ଆଶା କରେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ।